ଜୟ ଜଗନ୍ନାଥ। ବାତ୍ୟା ରେମାଲ ଗତି କଲା ପରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ବୃଦ୍ଧି ପାଇବା ସହିତ ସବୁଠୁ ବଡ଼ କଥା କି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆଉ ଯେତେବେଳେ ବାତ୍ୟାଗୁଡ଼ିକ ଗତି କରେ ତା ସହିତ ମଏଶ୍ଚର ମଧ୍ୟ ନେଇଯାଏ ବା ଆର୍ଦ୍ରତା ମଧ୍ୟ ନେଇଯାଏ, ସେଥିପାଇଁ ଖୁବ୍ ଅଧିକ ମାତ୍ରାରେ ହ୍ୟୁମିଡ଼ିଟି ବା ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଏ। କିନ୍ତୁ ଏହାରି ମଧ୍ୟରେ ଏକ ଭଲ ଅପଡ଼େଟ୍ ଆସୁଛି କି ଆସନ୍ତାକାଲି ପାଖରୁ କାଳବୈଶାଖୀ ଜନିତ ଝଡ଼ ବର୍ଷା ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିବ। ଜେନେରାଲି ବାତ୍ୟା ଗଲା ପରେ ପରେ 4-5 ଦିନ ପର୍ଯ୍ୟନ୍ତ ପତ୍ରଟେ କେବି ହେଲେ ନାହିଁ କି ପବନ ତ ଦୂରର କଥା, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଏ ଏଇଥିପାଇଁ କି ଆର୍ଦ୍ରତା ତା ସହିତ ନେଇଯାଇଥାଏ। କିନ୍ତୁ ବର୍ତ୍ତମାନର ସବୁଠୁ ଭଲ ଅପଡ଼େଟ୍ ଆସୁଛି କି ଆସନ୍ତାକାଲି ପାଖରୁ ପୁଣି ଝଡ଼ ବର୍ଷା ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ତା ସହିତ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଏଇଥିପାଇଁ କି IMD ଗତକାଲି ଅଲରେଡ଼ି ଅପଡ଼େଟ୍ ଦେଇସାରିଛି କି ଏଥର ମୌସୁମୀ ଟିକିଏ ସହଳ ଆସୁଛି। 2 ମାସ ପୂର୍ବର ରିପୋର୍ଟ ଅନୁସାରେ ମୌସୁମୀ ଟିକିଏ ଡେରିରେ ଆସିବା କଥା, କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଭାରତ ଛୁଇଁବ ମୌସୁମୀ ବାୟୁ, ତା ମାନେ କେରଳ ଛୁଇଁବ ମୌସୁମୀ ବାୟୁ, ଆଉ ଯାହା କିଛି ଅନୁମାନ କରାଯାଉଥିଲା ଓଡ଼ିଶା ଛୁଇଁଲା ବେଳକୁ June 14-15 ହୋଇଯିବ, ରଜ ପାଖାପାଖି ହୋଇଯିବ, କିନ୍ତୁ 3-4 ଦିନ ପୂର୍ବରୁ ଆମ ଓଡ଼ିଶାରେ ମୌସୁମୀ ବାୟୁ ମଧ୍ୟ ଛୁଇଁଯିବ, ତା ମାନେ June 10 ସୁଦ୍ଧା ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ମୌସୁମୀ ବାୟୁ ଛୁଇଁଲା ପରେ ମୌସୁମୀ ବାୟୁ ଜନିତ ବର୍ଷା ପଡ଼ିବ, କିନ୍ତୁ ତା ପୂର୍ବରୁ ପ୍ରାକ୍ ମନସୁନ୍ ରେନ୍ ହେବ ବା ପ୍ରାକ୍ ମୌସୁମୀ ବର୍ଷା ପଡ଼ିବ। ତା'ର ମାନେ ହେଲା ଝଡ଼ ତୋଫାନର ପରିମାଣ କମ୍ ରହିବ, ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଧୀରେ ଧୀରେ କମିବ। ଆଉ ଏଇ ଯେଉଁ ପ୍ରାକ୍ ମୌସୁମୀ ଜନିତ ବର୍ଷା 6-7 ପାଖରୁ ଦେଖିବା ପାଇଁ ମିଳିବ, କିନ୍ତୁ ତା ପୂର୍ବରୁ ଆସନ୍ତା 4-5 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ତା ମାନେ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ, ତା ସହିତ ବିଜୁଳି ବଜ୍ରପାତ ମଧ୍ୟ ପ୍ରବଳ ପଡ଼ିବ, ଆଉ ବର୍ଷାର ପରିମାଣ ଟିକିଏ କମ୍ ରହିବ। ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ପଡ଼ିବ, ଝଡ଼ ତୋଫାନ ମଧ୍ୟ ହେବ। ଆସନ୍ତା କାଲି ଏବଂ ତା ପରଦିନ ପାଖାପାଖି 12-14 ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ଝଡ଼ ବର୍ଷା ଦେଖିବା ପାଇଁ ମିଳିବ। ପରେ ପରେ ଝଡ଼ ତୋଫାନ ବିଜୁଳି ବଜ୍ରପାତର ପରିମାଣ ଧୀରେ ଧୀରେ କମିବ। ଆଉ ସବୁଠୁ ଖୁସିର କଥା କି ଏ ବର୍ଷ 2024 ଆମ ଓଡ଼ିଶାରେ ଯେଉଁ ମନସୁନ୍ ଏଣ୍ଟ୍ରି କରିବ, ଏ ମନସୁନ୍ ଟିକିଏ ସ୍ୱାଭାବିକଠାରୁ ଅଧିକ ବର୍ଷା ଦେବ। ପୂର୍ବରୁ କୁହାଯାଉଥିଲା ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ, ବୃଷ୍ଟିପାତ କମ୍ ହେବ ଏ ମୌସୁମୀ ସିଜନ୍ରେ, କିନ୍ତୁ ଗତକାଲିର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ଼ କରାଯିବ। ତା ମାନେ ଚାଷବାସ କାମ ସୁରୁଖୁରୁରେ ଚାଲିବ, ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ମରୁଡ଼ି ସମସ୍ୟା ଉପୁଜେ, ଜୁନ୍ ମାସ ଜୁଲାଇ ମାସରେ ବର୍ଷା ପଡ଼େ ନାହିଁ, ତ ଏଥର ଜୁନ୍ ମାସ ଜୁଲାଇ ମାସରେ ବି ବହୁ ଗୁଡ଼ିଏ ସୃଷ୍ଟି ହେବ, ଆପଣଙ୍କର ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଜୁନ୍ ମାସରେ ଜୁଲାଇ ମାସରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କୃଷିକାର୍ଯ୍ୟ ସୁରୁଖୁରୁରେ ଚାଲିବା ସହିତ ଖରାତାତିରେ ମଧ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଜାଣିକି ରଖନ୍ତୁ 10 ପରେ ପରେ ମୌସୁମୀ ଜନିତ ବର୍ଷା ପଡ଼ିବ, 10 ପୂର୍ବରୁ 6 ପରେ ପରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ପଡ଼ିବ, 5 ପର୍ଯ୍ୟନ୍ତ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ଆସନ୍ତାକାଲି ଏବଂ ତା ପରଦିନ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଯେଉଁ ଦିଗ ଦେଇ ଗତି କରିଥିଲା ଆପଣଙ୍କର ବାତ୍ୟା ଗତି କରିଥିଲା, ସେହିସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ଝଡ଼ ବର୍ଷା ଝଡ଼ ତୋଫାନର ସମ୍ଭାବନା ଅଧିକ ଅଛି, କାରଣ ଏସବୁ ଜିଲ୍ଲାମାନଙ୍କରେ ଆର୍ଦ୍ରତା କମ୍ ରହିଛି, ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିଛି। ଆମ ଓଡ଼ିଶା କୋଷ୍ଟରୁ ପାଖାପାଖି 200 ଦେଇକି ଯେହେତୁ ଗତି କରିଥିଲା, ଓଡ଼ିଶାରେ ତ ବିଶେଷ ପ୍ରଭାବ ପଡ଼ିଲା ନାହିଁ, କିଛି କିଛି ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିଥିଲା ବାଲେଶ୍ୱର, ଭଦ୍ରକରେ, ତ ତେଣୁକରି ଏହିସବୁ ଜିଲ୍ଲାମାନଙ୍କରେ ପ୍ରଥମେ ଝଡ଼ ବର୍ଷା ଝଡ଼ ତୋଫାନର ପରିମାଣ ବୃଦ୍ଧି ପାଇବ, ପରେ ପରେ ସାରା ଓଡ଼ିଶାରେ ଆଗକୁ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯେହେତୁ ଏଥର ମୌସୁମୀ ସିଜନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ଼ ହେବ, ସେଥିପାଇଁ ଆପଣମାନେ ଆଗକୁ କୃଷିକାର୍ଯ୍ୟ କେମିତି ସୁରୁଖୁରୁରେ କରିପାରିବେ ତା'ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଅନ୍ତୁ। ଖୁସିର କଥା କି ଏ ବର୍ଷ ମରୁଡ଼ିର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ କ୍ଷୀଣ ଅଛି ବା ବହୁତ ମାତ୍ରାରେ କମ୍ ରହିଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି ମୌସୁମୀ ବର୍ଷାକୁ ନେଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଗୋଟେ ଦେଖି ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି ନା କମୁଛି ନା ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟିକୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁମାତ୍ରା ସମସ୍ତଙ୍କ ସେୟାର କରିବା ସହିତ ଛୋଟିଆ ଲାଗିଥିଲେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।